पुरी जगन्नाथ मंदिर ଯେଉଁଠାରେ ଆଜି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଜୀବିତ ରହିଛି, ଯେଉଁଠାରେ ପବନର ବିପରୀତ ଦିଗରେ ଧ୍ୱଜା ଉଡ଼ିଥାଏ। ଚାରିଧାମ ମଧ୍ୟରୁ ପ୍ରସିଦ୍ଧ ଧାମ, ଯାହା ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ସମୁଦ୍ର ତଟ ନିକଟରେ ଅବସ୍ଥିତ। ଏହି କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ କୁହାଯାଏ। ଏଠାରେ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ବିରାଜମାନ କରିଛନ୍ତି। ପୁରାଣରେ ଏହି କ୍ଷେତ୍ରକୁ ପୃଥିବୀର ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିର ବହୁତ ରହସ୍ୟମୟ ଅଟେ। ଜାଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ରହସ୍ୟକୁ ଆଜି ମଧ୍ୟ ବୈଜ୍ଞାନିକମାନେ ଜାଣିପାରି ନାହାନ୍ତି। ପ୍ରଥମ ରହସ୍ୟଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଏହିଠାରେ ଆଜି ମଧ୍ୟ ଜୀବିତ ରହିଅଛି। ସେଥିପାଇଁ ଏହି ମନ୍ଦିରକୁ ଜୀବିତ ମନ୍ଦିର ବୋଲି ମାନାଯାଏ। କୁହାଯାଏ ମହାଭାରତ ଯୁଦ୍ଧ ପରେ ଯେତେବେଳେ ଶ୍ରୀକୃଷ୍ଣ ନିଜର ଦେହତ୍ୟାଗ କଲେ, ପାଣ୍ଡବମାନେ ତାଙ୍କର ଅନ୍ତିମ ସଂସ୍କାର କରିଦେଲେ। ତାଙ୍କର ଶରୀର ବ୍ରହ୍ମରେ ଲୀନ ହୋଇଗଲା, ପରନ୍ତୁ ହୃଦୟରେ ଅଗ୍ନି ସେହିପରି ପ୍ରଜ୍ୱଳିତ ହୋଇକି ହିଁ ରହିଲା। ପାଣ୍ଡବମାନେ ଜଳୁଥିବା ହୃଦୟକୁ ଦ୍ୱାରିକାର ସମୁଦ୍ରରେ ପ୍ରବାହିତ କରିଦେଲେ। ଏହି ଜଳୁଥିବା ହୃଦୟ କାଠର ରୂପ ନେଇ ଭାସି ଭାସି ପୁରୀର ସମୁଦ୍ର ତଟରେ ପହଞ୍ଚିଥିଲା। ଭଗବାନ ବିଷ୍ଣୁ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଆସି କହିଲେ, ସମୁଦ୍ର ତଟରେ ଏକ କାଠ ଭାସି ଲାଗିଛି, ତାକୁ ଆଣି ମୂର୍ତ୍ତି ନିର୍ମାଣ କରି ସ୍ଥାପନ କରନ୍ତୁ। ଭାସମାନ ଅବସ୍ଥାରୁ ସୈନିକମାନେ ସେହି କାଠକୁ ଉଦ୍ଧାର କରି ଆଣିଲେ, କିନ୍ତୁ କୌଣସି କାରିଗର ଏହାକୁ ମୂର୍ତ୍ତିର ରୂପ ଦେଇପାରିଲେ ନାହିଁ। ସେହି ସମୟରେ ଜଣେ ବୁଢ଼ା ବ୍ୟକ୍ତି ଆସି ପ୍ରତିଶ୍ରୁତି ଦେଲା ଏହାକୁ ନିର୍ମାଣ କରିବାକୁ, କିନ୍ତୁ ତାର ସର୍ତ୍ତ ଥିଲା ତାକୁ 21 ଦିନର ସମୟ ଦିଆଯାଉ ଓ ତାଙ୍କୁ କେହି ମଧ୍ୟ ନ ଦେଖନ୍ତୁ। ରାଜା ଏହି କଥାରେ ରାଜି ହୋଇଗଲେ। ତାକୁ କାରିଗରୀର ସମସ୍ତ ସାମାନ ଦେଇଦେଲେ। କିଛି ଦିନ ପରେ ସେହି କୋଠରୀରୁ ଆବାଜ ଆସିବା ବନ୍ଦ ହୋଇଗଲା। ରାଜାରାଣୀ କିଛି ଅସୁବିଧା ଥିବା ସନ୍ଦେହ କରି କବାଟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଦେଲେ। ଖୋଲିଲା ପରେ ଅର୍ଦ୍ଧନିର୍ମିତ ମୂର୍ତ୍ତି ମିଳିଲା, କିନ୍ତୁ ବୁଢ଼ା ବ୍ୟକ୍ତି ମିଳିଲା ନାହିଁ। ରାଜା ସେହି ଅର୍ଦ୍ଧନିର୍ମିତ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନା କରିଦେଲେ। ଦ୍ୱିତୀୟ ରହସ୍ୟଟି ହେଉଛି ପ୍ରତି 12 ବର୍ଷକେ ଥରେ ବଦଳା ଯାଇଥାଏ ଭଗବାନଙ୍କ ମୂର୍ତ୍ତି। ମାନ୍ୟତା ଅନୁସାରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ବିଗ୍ରହକୁ 12 ବର୍ଷରେ ଥରେ ବଦଳା ଯାଇଥାଏ। କୁହାଯାଏ ପୂଜାରୀ ମଧ୍ୟ ନିଜର ଆଖିରେ ପଟି ବାନ୍ଧି ଏହି ଆବରଣକୁ ବଦଳାଇଥାଏ। କେହି ମଧ୍ୟ ଏହାକୁ ଦେଖିନଥାନ୍ତି। ତୃତୀୟ ରହସ୍ୟଟି ହେଉଛି ଏହି ମନ୍ଦିରର ବାସ୍ତୁକଳା ଓ ଶିଳ୍ପକଳା ଆଜି ମଧ୍ୟ ବୈଜ୍ଞାନିକମାନେ ଜାଣିପାରି ନାହାନ୍ତି। ଏହି ମନ୍ଦିର 214 ଫୁଟ ଉଚ୍ଚା ଓ ଏହା ଉପରେ ଅଷ୍ଟଧାତୁରେ ନିର୍ମିତ ସୁଦର୍ଶନ ଚକ୍ର ଲଗାଯାଇଛି, ଯାହାକୁ ନୀଳଚକ୍ର ମଧ୍ୟ କୁହାଯାଏ। ଏହାକୁ ସହରର ଯେକୌଣସି ଜାଗାରେ ଦେଖିଲେ ଏହା ସିଧା ହିଁ ଦେଖାଯିବ। ଚତୁର୍ଥ ରହସ୍ୟଟି ହେଉଛି ମନ୍ଦିର ଭିତରେ ଶୁଭେ ନାହିଁ ସମୁଦ୍ରର ଆବାଜ। ମନ୍ଦିରରେ ପ୍ରବେଶ କରିବା ମାତ୍ରେ ସମୁଦ୍ରର ଧ୍ୱନି ଶୁଣିବା ବନ୍ଦ ହୋଇଯାଇଥାଏ। ପଞ୍ଚମ ରହସ୍ୟଟି ହେଉଛି ଏହି ମନ୍ଦିର 214 ଫୁଟ ଉଚ୍ଚ ହେଲା ପରେ ମଧ୍ୟ ତାର ପ୍ରଛାଇ ଦିନର କୌଣସି ସମୟରେ ଭୂମିରେ ପଡ଼େ ନାହିଁ ଏବଂ ମନ୍ଦିରର ଚୂଡ଼ା ଉପରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ। 6 ନମ୍ବର ରହସ୍ୟଟି ହେଉଛି ମନ୍ଦିରର ସୁଦର୍ଶନ ଚକ୍ର ଉପରେ ଲଗାଯାଇଥିବା ଧ୍ୱଜା ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହି ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରି ନାହାନ୍ତି। ସପ୍ତମ ରହସ୍ୟଟି ହେଉଛି ସବୁଦିନ ବଦଳାଇ ଦିଆଯାଇଥାଏ ମନ୍ଦିରର ଧ୍ୱଜା। ମାନ୍ୟତା ଅନୁସାରେ ସବୁଦିନ ସନ୍ଧ୍ୟା ସମୟରେ ଧ୍ୱଜାକୁ ବଦଳାଇ ଦିଆଯାଇଥାଏ। ଅଷ୍ଟମଟି ହେଉଛି ଏଠିକାର ରଥଯାତ୍ରା। ଏହା ବିଶ୍ୱ ପ୍ରସିଦ୍ଧ। ଏଥିରେ ଲକ୍ଷ ଲକ୍ଷ ଲୋକ ଅଂଶଗ୍ରହଣ କରିଥାନ୍ତି। 9 ନମ୍ବର ରହସ୍ୟଟି ହେଉଛି ଏହି ମନ୍ଦିରରେ କେବେ ହେଲେ ମହାପ୍ରସାଦର କମି ହୋଇନଥାଏ। ଏହି ପ୍ରସାଦକୁ ଅବଢ଼ା କିମ୍ବା ମହାପ୍ରସାଦ ବୋଲି କୁହାଯାଇଥାଏ। ସବୁଦିନ ଲକ୍ଷ ଲକ୍ଷ ଲୋକ ମହାପ୍ରସାଦ ଖାଇଲା ପରେ ମଧ୍ୟ ଏହା ସରିନଥାଏ।